ନେକ୍ସଟ ପାର୍ଟ ଆସିଲା କ'ଣ, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆମେ ଅନ୍ୟ ଅର୍ଥରେ କ'ଣ କହିପାରିବା, ନୋଟିଫାଏଡ୍ ଏରିଆ କାଉନସିଲ୍ ହେଲା, ବା ତାକୁ ସର୍ଟ ଫର୍ମ ହେଉଛି NAC। ତୁମେ ବିଜ୍ଞାପିତ ଅଞ୍ଚଳ ପରିଷଦ ନ ଲେଖିବି କି ବି NAC ବି ଯଦି ଲେଖିବ ଦେନ୍ ଚଳିବ। ଏହା ହେଉଛି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସବୁଠାରୁ ନିମ୍ନ ସ୍ତର, ନିମ୍ନ ସୋପାନ ହେଲା କିଏ, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦଟା ଆମର ସବୁଠୁ ଛୋଟ ଛୋଟ ସହରମାନଙ୍କରେ ଦେଖାଯାଏ। ପଞ୍ଚାୟତ ସମିତି ପଢ଼ିଲା ବେଳେ କହିଥିଲି ବିଜ୍ଞାପିତ ଅଞ୍ଚଳ ପରିଷଦ କଥା, ତ ଆମର ସବୁଠାରୁ ଛୋଟ ଛୋଟ ସହରମାନଙ୍କରେ କ'ଣ ଦେଖାଯାଏ, NAC। ତାହେଲେ ଏସବୁ ଜନସଂଖ୍ୟାକୁ ନେଇକି ହେଉଛି ନା ନାହିଁ, ତ NAC ର ଜନସଂଖ୍ୟା କେତେ ଥିବ ନା, ଏଠାରେ ଲୋକସଂଖ୍ୟା 10,000 ଉର୍ଦ୍ଧ୍ୱ ଆଉ 25,000 କମ୍ ଥିବ, ସେଇଠାରେ ହିଁ ଆମର କ'ଣ କରିତେ ହେଇଥାଏ ନା, NAC ଗଠିତ ହୋଇଥାଏ ହେଲା। ଜନସଂଖ୍ୟା ଗୋଟେ ସ୍ପେଶାଲି ମନେ ରଖିବ। ଗଠନ ପ୍ରଣାଳୀ କ'ଣ ନା, ପ୍ରତି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସେମିତି ୱାର୍ଡ଼ରେ ଡିଭାଇଡ଼ କରାଯାଇଥାଏ। ୱାର୍ଡ଼ ସଂଖ୍ୟା କେତେରୁ କେତେ ରହିବ ଦେଖ, ୱାର୍ଡ଼ ସଂଖ୍ୟା 11ରୁ 70 ମଧ୍ୟରେ ରହିବାର ବ୍ୟବସ୍ଥା ରହିଛି। ଓକେ, ପ୍ରତି ୱାର୍ଡ଼ରୁ ଜଣେ ଜଣେ ଲେଖାଏଁ ସଭ୍ୟ କାଉନସିଲର, ସଭ୍ୟ ମାନେ କାଉନସିଲର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ବୁଝିପାରିଲ, ପ୍ରତ୍ୟେକଟି ୱାର୍ଡ଼ରୁ ଯେମିତି ସେ ନଗରପାଳିକା ବା ନଗର ନିଗମ ଯାହା ଥିଲା ଏହା ମେଥଡ଼ ବି ସେମିତି। ତ ବିଜ୍ଞାପିତ ଅଞ୍ଚଳ ପରିଷଦକୁ କ'ଣ ହୋଇଛନ୍ତି ନା, ୱାର୍ଡ଼ରେ ବିଭକ୍ତ କରାଯାଇଛି। ପ୍ରତି ୱାର୍ଡ଼ରୁ ଜଣେ ଜଣେ ଲେଖାଏଁ କାଉନସିଲର ମାନେ ନିର୍ବାଚିତ ହୋଇଥାନ୍ତି। ଆଣ୍ଡ ସେମ୍ ମେଥଡ଼, 50% ସିଟ୍ସ ଆର୍ ରିଜର୍ଭଡ୍ ଫର୍ ଓମେନ୍, SC, ST ଆଣ୍ଡ ସିଡ୍ୟୁଲ୍ କାଷ୍ଟ ପିପଲ୍ସ। ଦେନ୍ ଆସିଲା ଆମର ନଗର ନିଗମର ଅଧ୍ୟକ୍ଷ। ନଗର ନିଗମର ଯିଏ ଅଧ୍ୟକ୍ଷ ତାଙ୍କୁ କ'ଣ କୁହାଯାଏ ନା, ଚେୟାରମ୍ୟାନ୍ କୁହାଯାଏ ହେଲା। ଚେୟାରମ୍ୟାନ୍ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତ ଯେଉଁମାନେ ଆମର ୱାର୍ଡ଼ରୁ କାଉନସିଲର୍ମାନେ ନିର୍ବାଚିତ ହେଲେ, ସେଇ କାଉନସିଲର୍ମାନଙ୍କ ଭିତରୁ ହିଁ ଜଣକୁ ଚେୟାରମ୍ୟାନ୍ କରି ବଛାଯାଏ। କାଉନସିଲର୍ମାନଙ୍କ ଭିତରୁ ହିଁ ଜଣକୁ କ'ଣ କରାଯାଏ ନା, ଚେୟାରମ୍ୟାନ୍ କରି ବଛାଯାଏ। ତ ଅଧ୍ୟକ୍ଷଙ୍କୁ ସହାୟତା କରିବା ପାଇଁ ଯିଏ ଥାଆନ୍ତି ସିଏ ହେଲେ କିଏ, ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍। ଅଧ୍ୟକ୍ଷଙ୍କର ଅନୁପସ୍ଥିତିରେ ସେ ତାଙ୍କର କାର୍ଯ୍ୟ କରିଥାନ୍ତି। ବୁଝିହେଲା, ତ ଚେୟାରମ୍ୟାନ୍ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଅଟନ୍ତି, କାହିଁକିନା ସେ ସେଠାରେ ବୈଠକ ଡକାଇଥାନ୍ତି, ବୈଠକରେ ଅଧ୍ୟକ୍ଷତା କରନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଲୋଚନା କରନ୍ତି ଏବଂ ସଭ୍ୟମାନଙ୍କୁ କଣ୍ଟ୍ରୋଲ କରନ୍ତି। ବୁଝିହେଲା, ଆଚ୍ଛା, ତ ୟାର ବି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି ଯେ କାର୍ଯ୍ୟକୁ ତଦାରଖ କରିଥାନ୍ତି ଏବଂ ଗୋଟେ ପ୍ରଶାସନରେ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଚଲାନ୍ତି। ତାହେଲେ କିଏ ନା, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି ଯିଏକି ବିଜ୍ଞାପିତ ଅଞ୍ଚଳ ପରିଷଦର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିଥାନ୍ତି ଏବଂ ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ସେ ଜଣେ ଗେଜେଟେଡ଼୍ ପାହ୍ୟାର ଅଫିସର ବା ଜଣେ OAS ଅଫିସର ହୋଇଥାନ୍ତି। ବୁଝିହେଲା, ଇଏ ସମସ୍ତଙ୍କ ଉପରେ, କମିଶନରଙ୍କ ଉପରେ, ଚେୟାରମ୍ୟାନଙ୍କ ଉପରେ ହିଁ ଥାନ୍ତି କିଏ, ଆମର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ ଆମେ ତାର କାର୍ଯ୍ୟକାଳ ତ ଜାଣିଛୁ, କାର୍ଯ୍ୟକାଳ ଆଣ୍ଡ ପଦଚ୍ୟୁତି ମେଥଡ଼। ତ କାର୍ଯ୍ୟକାଳ ତାର ହେଉଛି କେତେ ବର୍ଷ ନା, 5 ବର୍ଷ। ଠିକ୍ ସେମିତି 5 ବର୍ଷ ପୂର୍ବରୁ ବି ଚାହିଁଲେ ଏହାକୁ ଭଙ୍ଗାଯାଇପାରିବ ବା ସଦସ୍ୟମାନେ ଚାହିଁଲେ ଇସ୍ତଫା ଦେଇପାରିବେ ବା ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ। ଯଦି ଅନାସ୍ଥା ପ୍ରସ୍ତାବ ପାସ୍ ହୋଇଯାଏ ତେବେ 2/3 ସଭ୍ୟଙ୍କ ସମର୍ଥନରେ ପାସ୍ ହେଲେ ସେ ନିଜ କାର୍ଯ୍ୟରୁ ବହିଷ୍କାର ହେବେ। କାର୍ଯ୍ୟକାଳ କାର୍ଯ୍ୟାବଳୀ ତ ଜାଣିଛ, ରାସ୍ତାଘାଟ ନିର୍ମାଣ, ଆଲୋକ ପ୍ରଦାନ, ପରିଷ୍କାର ପରିଚ୍ଛନ୍ନତା, ଜଳ ଯୋଗାଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ପାର୍କ ନିର୍ମାଣ, ଏସବୁ ହେଲା ତାର କାର୍ଯ୍ୟାବଳୀ। ଆୟର ପନ୍ଥା ବି ସେମିତି, ଘର ଉପରେ ଟ୍ୟାକ୍ସ ନିଆଯାଏ, ପାନୀୟ ଜଳ ଉପରେ, ବିଦ୍ୟୁତ ଉପରେ କିମ୍ବା ଯେକୌଣସି ପ୍ରକାରର ଲୋକମାନଙ୍କର ଇନକମ୍ ଟ୍ୟାକ୍ସ ଉପରେ ବା ସରକାରଙ୍କ ଠାରୁ ଅନୁଦାନ ମିଳିଥାଏ। ତ ଏସବୁ ଗଲା ତାର ଆୟର ପନ୍ଥା। ନେକ୍ସଟ ଆସିଲା ସରକାରୀ ନିୟନ୍ତ୍ରଣ। ଯେମିତି ନଗରପାଳିକା ଏବଂ ନଗର ନିଗମକୁ ରାଜ୍ୟ ସରକାର ନିୟନ୍ତ୍ରଣ କରିଥାନ୍ତି, ଜଷ୍ଟ ଲାଇକ୍ ଦ୍ୟାଟ୍ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ତାହେଲେ କିଏ ନିୟନ୍ତ୍ରଣ କରିଥାନ୍ତି ନା, ସେଇ ରାଜ୍ୟ ସରକାର ହିଁ ତାକୁ କ'ଣ କରିଥାନ୍ତି, ନିୟନ୍ତ୍ରଣ କରିଥାନ୍ତି। ଓକେ, ତ ଏସବୁ ଗଲା ଆମର କ'ଣ ନା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର 3ଟି ସଂସ୍ଥା ଏବଂ ତାର ଗଠନ ପ୍ରଣାଳୀ। ଆଚ୍ଛା, ତାପରେ ସେ କ'ଣ କହୁଛି ଦେଖିବା। ତାପରେ ସେ କହୁଛି ଆମର ଯେମିତି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ କିଛିଟା ପ୍ରତିବନ୍ଧକ ଥିଲା, ସେମିତି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟ କିଛିଟା ମୂଲ୍ୟାଙ୍କନ ରହିଛି, କିଛିଟା ଦୁର୍ଗୁଣ ରହିଛି। କ'ଣ ଦୁର୍ଗୁଣ ରହିଛି ନା, ଏତେ ସବୁ ସୁବିଧା ସୁଯୋଗ ଦେଲା ପରେ ବି କାହିଁକି ସେ ଆଶାନୁରୂପ ଭାବେ ବା ଫଳପ୍ରଦ ଭାବେ କାର୍ଯ୍ୟ କରିପାରୁନାହିଁ। କାହିଁକି ନା, ଫାର୍ଷ୍ଟ କହୁଛି ସରକାରୀ ହସ୍ତକ୍ଷେପ, ସରକାରଙ୍କର ବା ରାଜନୈତିକ ଲୋକମାନଙ୍କର ଆଙ୍କ ଭିତରେ ହସ୍ତକ୍ଷେପ ରହୁଛି, ଯେଉଁଥିପାଇଁ କି ଏମାନେ ଠିକ୍ ଟାଇମ୍ରେ ନିଜର କାର୍ଯ୍ୟ ଶେଷ କରିପାରୁ ନାହାନ୍ତି।
ତାପରେ କହୁଛି ଆର୍ଥିକ ଦୁରବସ୍ଥା ରହୁଛି, ଲୋକଙ୍କର ଅଜ୍ଞତା ରହୁଛି, ଲୋକମାନେ ବି କେବେ ଜାଣିବା ପାଇଁ ଚାହୁଁନାହାନ୍ତି କି ସରକାର କାହିଁକି ଗୋଟେ କାମକୁ ଡେରିରେ କରୁଛନ୍ତି, ତାଙ୍କ ପାଇଁ ଟଙ୍କାଟା କେଉଁଠୁ ଆସୁଛି, କୁଆଡ଼େ ଯାଉଛି, ସେ ବିଷୟରେ ବି ସରକାର କେବେ ଭାବିବାକୁ ଚେଷ୍ଟା କରୁନାହାନ୍ତି। ଆର୍ଥିକ ଦୁରବସ୍ଥା ରହୁଛି, ଆର୍ଥିକ ଦୁରବସ୍ଥା କହିଲେ ଇକୋନୋମିକାଲି ବି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ରହୁଛି। ତାପରେ କ'ଣ କହୁଛି ନା ଅମଲାତାନ୍ତ୍ରିକ ହସ୍ତକ୍ଷେପ, ଦୁର୍ନୀତି, ବୁଝିହେଲା, ସେବା ମନୋଭାବର ଅଭାବ। ଏଠାରେ ଯେଉଁ ରାଜନୈତିକ ନେତାମାନେ କ୍ଷମତାକୁ ଆସୁଛନ୍ତି ସେମାନେ କେବଳ ଟଙ୍କା ଲୋଭରେ ବା ଦୁର୍ନୀତି କରିବା ଅର୍ଥରେ ହିଁ କ୍ଷମତାକୁ ଆସୁଛନ୍ତି। ଯଦି ସେମାନେ ଦେଶର ବା ଲୋକମାନଙ୍କର ଭଲମନ୍ଦ କଥା ଚିନ୍ତା କରି କ୍ଷମତାକୁ ଆସନ୍ତେ ଦେନ୍ କେବେ ବି ହେଲେ ଏହି ପ୍ରକାରର ସମସ୍ୟା ଦେଖିବାକୁ ମିଳନ୍ତା ନାହିଁ, ଯେଉଁଥିପାଇଁ କି ବାଧ୍ୟ ହୋଇକି ଲୋକମାନେ ବି ହଇରାଣରେ ପଡ଼ୁଛନ୍ତି ଆଣ୍ଡ ତାଙ୍କର ବି ସ୍ୱାର୍ଥ ରକ୍ଷା ହୋଇପାରୁନାହିଁ। ତ ଏହିସବୁ ଜିନିଷ ଯୋଗୁଁ ସେ ପଞ୍ଚାୟତରାଜ ବ୍ୟବସ୍ଥା ହେଉ ବା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ହେଉ ସଠିକ୍ ଭାବେ କାର୍ଯ୍ୟ କରିପାରୁନାହାନ୍ତି। ଯଦି ଏହିସବୁ ସମସ୍ୟା ଗୁଡ଼ିକୁ ଦୂର କରାଯାଇପାରିବ ଦେନ୍ କ'ଣ ହୋଇପାରିବ, ଗଣତନ୍ତ୍ର ବି ସୁଦୃଢ଼ ହୋଇପାରିବ, ଲୋକମାନେ ବି ଉତ୍ତମ ଶାସନ ପାଇପାରିବେ ଏବଂ ଶାସକ ବି ଠିକ୍ସେ ଶାସନ କରିପାରିବେ। ଓକେ, ତ ଏଇଠି ଗଲା ଆମର ସ୍ୱାୟତ୍ତ ଶାସନ ସଂସ୍ଥା, ବୁଝିପାରିଲ ସ୍ୱାୟତ୍ତ ଶାସନ ସଂସ୍ଥାରେ କେମିତି କ୍ଷମତାର ବିକେନ୍ଦ୍ରୀକରଣ ହେଲା ଏବଂ କେମିତି ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଶାସନ କ୍ଷମତାରେ ଅଂଶଗ୍ରହଣ କରିପାରୁଛନ୍ତି। ତ ଏତିକି ଜିନିଷ ଆମର ରହିଲା, ତ ଏଥିରୁ ଯେଉଁ ଜିନିଷଟା ବି ତୁମମାନଙ୍କର ଡାଉଟ୍ ହେବ ମୋତେ ପଚାରିବ। ଥ୍ୟାଙ୍କ ୟୁ।